ଗୋଲମାଲ ଆଜ୍ଞା, ବେଳେବେଳେ ଜାଲ ଭିତରୁ ମାଛ ଖସିଗଲା ଭଳି ଥାନା ଭିତରୁ ବି ମାନେ ଦୋଷୀ ଖସି ପଳାଏ। ଆଜ୍ଞା, ଆପଣ ଦେଖୁନାହାନ୍ତି ଜଣେ ବଳାତ୍କାର କରିଥିବା ବଳାତ୍କାରୀ କିଭଳି ଭାବରେ ନିଜ ବୁଦ୍ଧି ଆଉ କୌଶଳ ବିନିଯୋଗ କରିକିରି ପୋଲିସ ଷ୍ଟେସନରୁ ଲେଡ଼ି ପୋଲିସଙ୍କ ଆଖିରେ ଧୂଳି ଦେଇକିରି ଖସି ପଳାଉଛି। ଆସନ୍ତୁ ଦେଖିବା। ମ୍ୟାଡାମ, ଆପଣଙ୍କୁ ଚାକିରି ଦେଲା କିଏ? କାଇଁ ମୋର କ'ଣ ଅସୁବିଧା ହେଇଛି କି? ଅସୁବିଧା ହେଇଛି, ଆପଣ ବୋଧେ ଧରାଧରି କରି ଚାକିରି ପାଇଛନ୍ତି। କାଇଁ ହାବିଲଦାର ହେଇଛନ୍ତି, ପ୍ୟାଣ୍ଟ ହଉନି 20 ଥର। ଏଇଟା ମୋ ବଡି ମୋ ପ୍ୟାଣ୍ଟ, ତୁ କେବେ କହିବୁ? ମୁଁ କିଏ କହିବାକୁ? ବେଶୀ କଥାରେ ତାହେଲେ ଥାନାକୁ ଲୁଙ୍ଗି ପିନ୍ଧିକି ଆସୁନାହାନ୍ତି ଯଦି ପ୍ୟାଣ୍ଟ ନ ହଉଛି। ତୁ ଚୋର, ବେଶୀ କ'ଣ କଥାଟା କରୁଛୁ? ଆପଣ ଯୋଉ ମାରୁଛନ୍ତି ଆପଣ ଗୋଡ, ଏଇଟା ନା ଢିଙ୍କି, ବହୁତ କଷ୍ଟ ହଉଛି। କଷ୍ଟ ତୁ ଆର ମାଡ ଖାଇନୁ ଖାଇନୁ, ତତେ ଏଠି ଶୁଳି ଦେଇ ଦେବି, ବୁଝିଲୁ? ଲୋ ବୋଲୁ ଆଲୋ। ହଁ, ଇଏ ଗୋଟେ ଲୋକ ଅଛି ଅଛି ଘୁଷୁରୀ ଭଳିଆ କ'ଣ କ'ଣ ହଉଛି? ଗୋଟେ କାଇଁ ଏଠି ଚାକିରି କର, ମେଲ୍ଛ ଭଳିଆ ଦିଗଣ, ଗୋଟେ ପରିଷ୍କାର ପରିଚ୍ଛନ୍ନ ନାହିଁ, ପୋଲିସ ହେଉଛ ଏତେ ମେଲ୍ଛ କ'ଣ? ରେପ କେମିତି କଲୁ ବେ? ଆବେ ତୁ ତ ଦୁର୍ବଳରୁ ପେଲି ହଉଛୁ, ତୁ ରେପ କେମିତି କରିପାରୁଛୁ ବେ? ଆଖିରେ ମୋ ଆଖି ମିଶିଲା, ଓ ଓଠରେ ମୋ ଓଠ ମିଶିଲା, ଓଲୋ ମରିଗଲୁ। ଏଠି କ'ଣ ସଙ୍ଗ କମ୍ପିଟିସନ ହଉଛି? ଗୀତ କ'ଣ ଗାଉଛୁ? ମ୍ୟାଡାମ, ଆପଣଙ୍କୁ ଦେଖିଲେ ମୋର କହିଲେ ହୃଦୟର ଗଭୀରତମ ପ୍ରଦେଶରୁ ଗୀତ ଗଦଗଦ ହେଇକି ବାହାରି ଯାଉଛି। କେମିତି ରେପ କଲୁ କ? ମ୍ୟାଡାମ, ମୁଁ କହିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। କି ସର୍ତ୍ତ? ସର୍ତ୍ତ ମୋତେ ଚୁମା ଦେଲେ, ଚୁମା ଚୁମା ଦେ ଦେ ଚୁମା ଚୁମା ଚୁମା। ମ୍ୟାଡାମ, ମୁଁ ସତ କହୁଛି, ମୁଁ କେମିତି ରେପ କଲି କହୁଛି? ମ୍ୟାଡାମ, ମୁଁ କିନ୍ତୁ ରେପ କରିନି, ଆପଣ ମାନେ ଜବରଦସ୍ତ ମେତେ କହୁଛନ୍ତି ରେପ କରିଛି, ମୁଁ କରିନି, ମୁଁ କେମିତି ରେପ କରିଛି? ତୁ କରିନୁ ତାହେଲେ ଆଉ କିଏ କଲା? ଆଲୋ ଏଇ ଛାଡ଼ିଦେବି, ମ୍ୟାଡାମ ତମେ ଦିନ ମୋ ଭଉଣୀ ଭଳିଆ, ମୋତେ କାହିଁ କଷ୍ଟ ଦଉଛ? ମୁଁ ସତ କହୁଛି, ମୁଁ ରେପ କରିନି, ରେପ ଯିଏ ଯୋଉ ଲୋକ ରେପ କଲେ ମୁଁ ଆଜ୍ଞା ଖାଲି ଜଗିବା ଲୋକ, ମୋତେ କହିଲେ ତୁ କିଆବାଡ଼ା ପାଖରେ ଜଗ, ମୁଁ ଖାଲି ମାଲ ପିଇକି ମିଶ୍ର ଖାଇ ଜଗୁଥିଲି ଆଜ୍ଞା। ସିଏ ତା ମାନେ ପଛକୁ 10 ମିନିଟ୍ ପରେ ପଛକୁ ନେଲାକୁ ପୋଲିସ ଠିଆ ହେଇଛନ୍ତି, ସିଏ ତାଙ୍କର କେତେବେଳେ କାର୍ଯ୍ୟକ୍ରମ ସାରି ପଳେଇଥିଲି। ମୁଁ ମ୍ୟାଡାମ ମ୍ୟାଡାମ ମୁଁ କିଛି ଦୋଷ କରିଲେ ଭଲ ପିଲାଟା ଏକୁ ଆମେ ଛାଡ଼ିଦବା। ଶୁଣି, ଆମକୁ ଲାଗୁଛି ତୁ କନ୍ଦା କଟା କଲୁଣୁ। ଆଜ୍ଞା ଚୁମା ଦେଇ ଦେଇ ପଳଉଛି। ମ୍ୟାଡାମ ଆକ୍ଚୁଆଲି ମୁଁ ରେପ କରିଥିଲି।